ନୁହେଁ ଏବେ ଆଳୁ ଟେନସନ୍। ପିଆଜ ଖସୁଛି କିନ୍ତୁ ବଢ଼ୁଛି ଆଳୁର ଦର, କିଲୋ ପହଞ୍ଚିଲାଣି 35 ଟଙ୍କାରେ। ରାଜ୍ୟ ସରକାରଙ୍କ ହାତରେ ବି ନାହିଁ ନିୟନ୍ତ୍ରଣର ଉପାୟ, ବରଂ ସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଦରକାର ପଡ଼ିଲେ ଫେୟାର ପ୍ରାଇସ୍ ସପ୍ରେ ସୁଲଭ ମୂଲ୍ୟରେ ଆଳୁ ବିକ୍ରି କରାଯିବ। ସେପଟେ ବ୍ୟବସାୟୀମାନେ କହିଛନ୍ତି ନୂଆ ଆଳୁ ବଜାରକୁ ଆସିଲେ ହିଁ ଦର କମିବ। ପିଆଜ ଟେନସନ୍ କମିଲା ବେଳକୁ ଚିନ୍ତା ବଢ଼ାଇଲା ଆଳୁ। ପାଖାପାଖି 150ରୁ ଖସି 60 ଟଙ୍କାରେ ପହଞ୍ଚିଲାଣି ପିଆଜ କିଲୋ। ଏପଟେ କିନ୍ତୁ ଆଳୁର ଓଲଟା ଗତି, 15 ଟଙ୍କାରୁ ବଢି ବଢି ଆଳୁ କିଲୋ ପହଞ୍ଚିଲାଣି 30ରୁ 35 ଟଙ୍କାରେ। ଖାଉଟିଙ୍କୁ ପୁଣି ଘାରିଲାଣି ଚିନ୍ତା। ଛତ୍ର ବଜାରରେ ଆଳୁ କିଲୋ ବିକ୍ରି ହେଉଛି 30 ଟଙ୍କାରେ। ଚଢ଼ା ଦର ସତ୍ତ୍ୱେ ଲୋକେ ଆଳୁ କିଣୁଛନ୍ତି, ଆଉ ସପ୍ତାହେ ପରେ ନୂଆ ଆଳୁ ଆସିଲେ ଦର କମିବ ବୋଲି କହୁଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ 5 ଦିନ ତଳେ ଆଳୁ କିଲୋ ଥିଲା 24 ଟଙ୍କା, ଏବେ 30 ଟଙ୍କା। ରାଉରକେଲାରେ ବି ସମାନ ସ୍ଥିତି, ଚଢ଼ା ଦର ଯୋଗୁଁ ସହରରେ ଆଳୁ ବେପାର ବି ମାନ୍ଦା ଧରିଛି। ଏଠି ମଧ୍ୟ ଆଳୁ କିଲୋ ବିକ୍ରି ହେଉଛି 30 ଟଙ୍କାରେ। ଯାହା ଚାଲିଛି, ଯାହା ବି ହେଲେ ମାନେ କିଲେ ଖିଆ ହଉଥିଲା, ଅଧେ 500 ଖିଆ ହବ କି 250 ଖିଆ ହବ ଏଇଆ। ଆଉ ଆଗରୁ ତ ରେଟ୍ ବହୁତ ଚିପ୍ ଥିଲା, ଅଭିଜ୍ଞତା ଯାହା ତ ଅଭିଜ୍ଞତା ପୁରା ହାଇ। ପିଆଜଟା ଯାହା ଟିକେ ନା କମିଛି, 60 ରୁପିଜ୍ ହେଇଛି। ପିଆଜ କମିଲା, ଆଳୁ ରେଟ୍ ତ ଆକାଶ ଛୁଆଁ ହେଉଛି, 30 ଟଙ୍କାରେ ହେଉଛି ବିକା କିଣା ହେଉଛି। ଏବେ ମୁଁ 4-5 ଦିନ ତଳେ ପିଆଜ ଛୁଇଁ ହେଉନଥିଲା, ଏବେ ଟିକେ କମିଛି ପିଆଜ। ଆଳୁ ରେଟ୍ ବଢ଼ିଛି, 20-25 ଥିଲା, ଏବେ 30 ଉପରକୁ ଯାଉଛି। 30 ଭଲ ଆଳୁଟା 35। ନୂଆ ଆଳୁ ସେଇ 30 ଟଙ୍କା ବିକ୍ରି ହେଉଛି, ନୂଆ ଯାହା ପୁରା ସେ ଏକା ଦାମ। ନୂଆଟା ଠିକ୍ରେ ହେଇନି, ଏ କାମ ଗୋଟିଏ ଗାଡ଼ି 4 ଦିନ 5 ଦିନ ଗୋଟିଏ ଗାଡ଼ି ଆଉଛି। ଆଳୁ ସରି ଆସିଲାଣି, ମାଲ ଟିକେ ସର୍ଟ ହେଇଗଲାଣି। ଆମର ଯେଉଁ ବର୍ଷା ହେବା ଦ୍ୱାରା ଇଏ ନୂଆ ଆଳୁ ଏଯାଏ ବାହାରି ପାରୁନି, କହୁଛନ୍ତି ମାସେ ଖଣ୍ଡେ ପରେ ଲାଗିବ, ଯାହାଫଳରେ କି ପୁରୁଣା ଆଳୁର ଡିମାଣ୍ଡ ବଢ଼ିଯାଇଛି। ଆଉ ନୂଆ ଆଳୁ ଗୋଟେ ମାସ ପ୍ରାୟ ଲାଗିଯିବ, ଆହୁରି ଲେଟ୍ ହେବ। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ପଡ଼ୋଶୀ ରାଜ୍ୟରୁ ଆବଶ୍ୟକ ପରିମାଣର ଆଳୁ ଆମଦାନୀ ହେଉନାହିଁ, ଯାହାଫଳରେ ଦାମ ବଢ଼ିଛି। ତେବେ ଯେଉଁମାନେ ଅସାଧୁ ଉପାୟରେ ଆଳୁ ଗଚ୍ଛିତ ରଖି ରେଟ୍ ବଢ଼ାଉଛନ୍ତି, ସେମାନଙ୍କ ଉପରେ ବିଭାଗ ନଜର ରଖିଛି। ଫେୟାର ପ୍ରାଇସ୍ ସପ୍ରେ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦେବାକୁ ଯୋଜନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ଣ୍ଣ ମାତ୍ରାରେ ଅର୍ଡ଼ର ଦିଆଯାଇଛି ଏବଂ ସବୁ ଜାଗାରେ ମାନେ ହୋର୍ଡ଼ିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟ ଯେମିତି ନ ହେଇପାରିବ ସେ ତାକୁ ନଜର ରଖାଯାଇଛି, ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ। ନୂଆ ଆଳୁ ଆସିବ, ନହେଲେ ପଡ଼ୋଶୀ ଦେବ ଆଳୁ, ତାହେଲେ ଯାଇ ଦର କମିବ। କେବେ କମିବ ତାକୁ ନେଇ ଖାଉଟି ଚିନ୍ତାରେ। କଟକରୁ ନଭେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା, ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।